ଆମେ ଯୋଉ ଟାଇପ୍ର ନମ୍ବର ଚାହୁଁଥିଲୁ ଆମର ସାଟିସ୍ଫାଏଡ୍ ନମ୍ବର ଆସିନି। ଯୋଉ ଅଲଗା ସ୍କୁଲ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ତାଙ୍କର ସାଟିସ୍ଫାଏଡ୍ ଅନୁସାରେ ଅଧିକ ନମ୍ବର ଦିଆଯାଇଛି, କିନ୍ତୁ ଆମକୁ ଆମ ସାଟିସ୍ଫାଏଡ୍ ଅନୁସାରେ ଆମେ ପରିଶ୍ରମ ଅନୁସାରେ ସେ ନମ୍ବର ମିଳିନାହିଁ। ଆମେ ସେଥିଲାଗି ଚାହୁଁଛୁ ଆମେ ପରୀକ୍ଷା ଦେବାକୁ ବି ପ୍ରସ୍ତୁତ ନାହିଁ, କାରଣ ଆମ 2 ମାସ 3 ମାସ ହେଲେ ଆମେ ପାଠ ଅଲରେଡ଼ି ଛାଡ଼ିସାରିଲୁଣି, 10ମ ପାଠ ଛାଡ଼ିସାରିଲୁଣି, କୌଣସି ମତରେ ଆମେ ପରୀକ୍ଷା ଦେବୁ ନାହିଁ। ଯେଉଁ ମାର୍କ ଆମେ ଏକ୍ସପେକ୍ଟ କରିଥିଲୁ ସେ ମାର୍କ ଟୋଟାଲ ଆସିନାହିଁ। ଯେଉଁ ପିଲାଙ୍କର 4 ବର୍ଷର ପରଫର୍ମାନ୍ସ ଦେଖିକି ହିଁ ସ୍କୁଲ ଦେଇଛି, ଆମ ସ୍କୁଲର ତ ଏତେ ଖରାପ ପରଫର୍ମାନ୍ସ ନଥିଲା, ତ 4 ବର୍ଷରେ ଏତେ ଖରାପ କେବେ ବି ହେବନି। ସବୁବେଳେ ଶିଶୁ ମନ୍ଦିର ଟପ୍ 1 କଲି, କିନ୍ତୁ ଏଥର ଏମିତି ରେଜଲ୍ଟ କ'ଣ ପାଇଁ ହେଇଛି? କେବେ ବି ନୁହଁ, ବହୁତ। ଆଜି ଆମେ ରାଲିରେ କ'ଣ ପାଇଁ ବସିଛୁ? ଏଇଥିଲାଗି ବସିଛୁ କି ଆମ ସ୍କୁଲରେ ଭଲ ରେଜଲ୍ଟ ହେଇନାହିଁ। ନିହାତି ଗଭର୍ଣ୍ଣମେଣ୍ଟ ଦାୟୀ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ସାଟିସ୍ଫାଏଡ୍ ନମ୍ବର ଦିଆଯାଇଛି, ଗଧ ପିଲା 400 ନମ୍ବର ପାଇଛନ୍ତି, ଆମେ କୌଣସି ହକ୍ରେ ଆମର ନମ୍ବର କାଟିବାର ଅଧିକାର ହିଁ ନାହିଁ ତାଙ୍କର। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯେତେବେଳେ 400 ନମ୍ବର ପାଇଛନ୍ତି ଆମେ ସେଠି 200 ପାଇଛୁ? ଆମେ ଏଇ କଥା ଜାଣିନୁ, ଆମେ ସେଇଟା ଜାଣିବା ପାଇଁ ବସିଛୁ କୋଉଠି ପାଇଁ ଆମକୁ ଆଜି ଏତେ କମ୍ ନମ୍ବର ମିଳିଛି। ଆମେ ବିଶ୍ୱାସ କରୁଛୁ ଯଦି 22ଟା ସ୍କୁଲରେ ମାର୍କ ଦିଆଯାଇପାରିବ ତାହେଲେ ଆମ ଶିଶୁ ମନ୍ଦିର କାହିଁ ମାର୍କ ଦିଆଯାଇପାରିବ ନା? ଯଦି ସେମାନେ ମାର୍କ ରଖିବାରି ଆମର କ'ଣ ମାର୍କ ଅଧିକାର ନାହିଁ? ସବୁ କେନ୍ଦ୍ରାପଡ଼ାର ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ମାର୍କ ଦେବାକୁ ହେଉଛି, ଶିଶୁ କିଶନନଗରରେ ମାର୍କ ବର୍ତ୍ତମାନ ତଡ଼ାତଡ଼ରେ ମାର୍କ ଦିଆଯାଉଛି, କିନ୍ତୁ ଆମ ସ୍କୁଲରେ ବର୍ତ୍ତମାନ ମାର୍କ ଦିଆଯାଇପାରୁ ନାହିଁ କାହିଁକି? ସ୍କୁଲ କର୍ତ୍ତୃପକ୍ଷ ଦାୟୀ, ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଦାୟୀ ଅଛନ୍ତି, କାରଣ ଏଥିପାଇଁ ଆମକୁ ମାର୍କ ମିଳିପାରୁ ନାହିଁ। A1 ପାଇବାର ନାହିଁ, ପିଲା ବି ଫେଲ୍ ହୋଇଛନ୍ତି, ସେ ଡି ଗ୍ରେଡ୍ ବି ପାଇଛନ୍ତି, ଆଉ ଆମେ ଯେ ଅଧୀନରେ ପରୀକ୍ଷା ହେଇଥିଲୁ କେନ୍ଦ୍ରାପଡ଼ା ଅଧୀନରେ, ତାଙ୍କର ବି ଡି ଗ୍ରେଡ୍ରେ ପିଲାମାନେ ବି ପାସ୍ କରିଛନ୍ତି, ଆମର ସି ଗ୍ରେଡ୍ରେ ମିନିମମ୍ ଆମର ସେକେଣ୍ଡ ଡିଭିଜନ୍ରେ ପିଲା ଅଛନ୍ତି, ଆଉ ଏ ବର୍ଷ ରେଜଲ୍ଟ ସବୁଠୁ ଆମର ଭଲ ହେଇଛି ପଟାମୁଣ୍ଡିର, ବିଗତ 8 ବର୍ଷ ଭିତରେ ଏ ବର୍ଷ ରେଜଲ୍ଟ ସବୁଠୁ ଭଲ ହେଇଛି।